ଛୋ ଟାକୁଆ ଗାଲିରେ ମାଉଁସ ନାଗିଲା ଜବାବ ଦଉଛୁ ମତେ ମଲ୍ଲି ଠପ ପଜା ହବ ବେଣ୍ଟ ହବ ତାର ଦାଢ଼ ହବ ଦାଢ଼ ହେଲେ ହଣା ହବ ବିଲଟି ସବୁ ହଣା ହବ ବିଲ ବାଡ଼ି ସବୁ ହଣା ହବ ଏଇଟା ଦାଢ଼ ହବ ଦାଢ଼ର ପ୍ରୋସେସଟା ଆମେ ମଉସାଙ୍କଠୁ ଦେଖିବା ଆଉ ବନ୍ଧୁ ମାନେ ଆମେ ଚାଲୁ ଆଜି ଡେରିକି ହାଟ ଆମ ପାଖାପାଖି ଗୋଟେ ହାଟ ଅଛି ଡେରିକି ଜଗତସିଂହପୁର ହାଟ ଗୋଟେ ଡେରିକି ନାଉ ଗାଁ ଡେରି କଙ୍ଗଦା ହାଟ ଠିକ୍ ସେ ହାଟକୁ ଯାଉଛୁ ଦେଖିବୁ ପରିବା ପତ୍ର କ'ଣ ଶସ୍ତା ଅଛି କ'ଣ ଶସ୍ତା ନାହିଁ ଦୁଇଟା ଘରକୁ ଆଣିବୁ ଆସିବୁ ଇଏ ଆମର ମିଷ୍ଟର ରିଣ୍ଟୁ କମିଟିର ଆର୍ଟିଷ୍ଟ ଜଣେ ସୁନୀଲ ଦା ଆମ ଚାଟଶାଳୀ ବି ଆମେ କରିଛୁ ଥାର୍ଡ଼ ପାର୍ଟ ଅଗଷ୍ଟ 15କୁ ରିଲିଜ୍ ହେଇଯିବ ସମସ୍ତେ ଦେଖିବ ଆମେ ବର୍ତ୍ତମାନ ଯାଉଛୁ ଟିକେ ହାଟ କରିବା ପାଇଁ ହାଟ କରିକି ରହିଲେ ତାପରେ ଚିନ୍ତା କରିବୁ କାଲି ଗୋଟେ ସୁଟିଂ ଅଛି ସୁଟିଂ ବିଷୟରେ ଚିନ୍ତା କରିବୁ ଏବେ ଟିକେ ବୁଲି ଆସିବା ଭାବିଲି ଗୋଟେ ବ୍ଲଗ୍ କରିଦେବା ଆଉ ହଉ ମୁଁ ଏବେ ରଖୁଛି ହାଟକୁ ଗଲେ ହାଟ ଭିତରେ ଦେଖେଇବି କେତେ କ'ଣ ପରିବା ଶସ୍ତା କେତେ କ'ଣ ଚାଲିଛି ଆଉ ଜବରଦସ୍ତ ପାଣି ବର୍ଷା ଦିନ ପୁରା ବର୍ଷା ଦିନକୁ ଆମ ରାସ୍ତାଟା କିନ୍ତୁ ଗାଁ ରାସ୍ତାଟା ଭାଇ ଯାହା କୁହ ମାନିବାକୁ ପଡ଼ିବ ଦେଖିଲେ ଆଗରେ ଗାଁ ନାହିଁ କି ପଛରେ ଗାଁ ନାହିଁ ଖାଲି ମଝିରେ ଗୋଟିଏ ରାସ୍ତା ଆଉ ବସିବା ପାଇଁ ବି ଭଲ ସୁବିଧା ଅଛି ବ୍ରିଜ୍ ପରେ ବ୍ରିଜ୍ ତମେ ଆସିକିରି ବସିକିରି ଗୋଟେ ଶାନ୍ତି ପରିବେଶ ଜାଗା କହିଲେ ଖରାପ ହେବନି ବହୁତ ବଢ଼ିଆ ଜାଗା ଏଇ ତମେ ତ ଦେଖିପାରୁଛ ଆମେ ଗାଡ଼ି ଚଲାଉଛୁ ଆମ ରାସ୍ତା କିନ୍ତୁ ସରୁନି ହଉ ଆମେ ଡେରିକିରେ ପହଞ୍ଚିଲେ କଥାବାର୍ତ୍ତା ହେବା ଆଉ ଆମର ଉନିଆ ସାର୍ ଆମର ହେଲେ ଚାଟଶାଳୀର ସାର୍ ଗୁରୁଜୀ ସେ କିଛି ପଦେ କହିବେ ଆଜ୍ଞା ନମସ୍କାର ମୋ ନାଁ ସୁନୀଲ ପଟ୍ଟନାୟକ ମୁଁ ଜଣେ ସାଧାରଣ କଳାକାର କଳାକୁ ନେଇକରି ଜୀବନ ଅତିବାହିତ କରେ ବର୍ତ୍ତମାନ ସେମିତି ନୁହଁ ତମର ତମ ଇଏରେ କୁହ ଗୋଟେ ଭାଷଣ ଦେଲା ଭଳିଆ ଆଜ୍ଞା କହୁନ ଗାଡ଼ିଟା ଚାଲୁଛି କେନ୍ତା ଗୋଟେ ଅସ୍କଟ ଲାଗୁଛି ଯେ କାହିଁ ରାସ୍ତା ନା କିଛ ଯେ ଆଜ୍ଞା ଜାଣି ନାଇଁ ପାରବା କେନ୍ତା ଗୋଟେ ଅସ୍କଟ ଲାଗୁଛି ଗାଉଁଲି ରାସ୍ତା ଠିକ୍ ଆମେ ଯାଉଛେ କହିବି ଯେ ଆଜ୍ଞା ଇହାଦେ ପାନ୍ ଟିକେ ମିଳିଲେ ଆଜ୍ଞା ପାନ୍ ନାଇଁ ମିଳିବା ପାନ୍ ଟିକେ ପିଇବାର ଲାଗି ବହୁତ ଗୁଡ଼ାଏ କହିବି କେନ୍ତା ଜାଣିବାର କଥା ଅଛି ଯେ ସମ୍ବଲପୁର ନନୀମାନଙ୍କର କଥା କିଛ କହିବି ଦାଦା ଆମର ଗୋଟେ ଯାତ୍ରା ପାର୍ଟିରେ ଥିଲେ ବି ଯାତ୍ରା ପାର୍ଟି ଡାଇଲଗ୍ ଗୋଟେ ଭିଲିଆନ୍ ଡାଇଲଗ୍ ଗୋଟେ ମାରିବେ ଦାଦା ଗୋଟେ ଭିଲିଆନ୍ ଡାଇଲଗ୍ କେନ୍ତା ଗୋଟେ ଡାଇଲଗ୍ କହିବି କୁହାବାର ତ ଡାଇଲଗ୍ଟା କି କହୁଛି ଶୁଣେ ଆଜ୍ଞା ଦୂରେ ବହୁ ଦୂରେ ନିବାସୀ তোমার তখন আর প্রণাদ করন্তি অচিরে করিবি তাঙ্কর বিনাশ ଓଡ଼ିଆ ଭିଲିଆନ୍ ଡାଇଲଗ୍ ମାର ଆପଣଙ୍କର କିଛି ନାହିଁ ଆପଣଙ୍କର ଦେଖିଥିବେ ପ୍ରାୟ ଯାତ୍ରାରେ ଗୋଟେ ଯେଉଁ ଆପଣ ଦେଖିଛନ୍ତି ଆଇଟିଆ ରୋଲ୍ ଜଣେ ଭିଲିଆନ୍ ଭାଇ ଆମର କରିଛନ୍ତି ତାଙ୍କରି ଗୋଟେ ଡାଇଲଗ୍ ଗୋଟେ ଝିଅକୁ ସେ ଉଠେଇ ଆଣିଥିଲେ ଉଠେଇ ଆଣିବା ପରେ ଝିଅ ପଚାଶ କରିଛି ଯେ ତା
କଥା ଉପରେ ସେ କହୁଛି ଆଲୋ ପୁଞ୍ଜି ପଇଡ଼ ଭାସି ଯାଉଥିଲି ମଝି ନଈର ତ ଧରି ଆଣିଥିଲି ତତେ ଏ ଟାକୁଆ ଗାଲିରେ ମାଉଁସ ଲାଗିଲା ଜବାବ ଦେଉଛୁ ମୋତେ ମଲ୍ଲି ଠପ ନାଇଁ ନାଇଁ ଆକ୍ଚୁଆଲି ସତରେ ବହୁତ ବଢ଼ିଆ ଡାଇଲଗ ହସି ହସି ମୋ ପେଟ ଦରଜ ହେଲାଣି। ହଉ ହାଟ ପାଖାପାଖି ହେଇଗଲା ସେତିକି ତ ରାସ୍ତାରେ ମଜା ହେଇଗଲା। ଆମେ ହାଟକୁ ଯିବା ହାଟରେ ପରିବାପତ୍ର ଏବେ ଦେଖିବା କେତେ କ'ଣ ରେଟ୍ ଅଛି। ତମେ କୋଦାଳଟା କିଣ। ଭଲ ଅଛ ଭାଇ? ପ୍ରଭୁ ଜଗନ୍ନାଥ। ହଁ ବହୁତ ଦିନ ଦେଖା। ଆଚ୍ଛା କୋଦାଳଟା ଟିକେ ବାଡ଼ି ନେବ କି ଏକା? ହଁ ମୁଁ ସେଇ ଯୁଗରେ ଆଇଲି ନେବା ପାଇଁ। ମୁଁ କହିଲି ଆଗ ଭାଇକି ପଚାରି ଆସିକି ସାଙ୍ଗେ ସାଙ୍ଗେ ବାଡ଼େଇ ଦେଲେ କାଲି କାମ ହେବ। ମୁଁ ଆଣେ। କ'ଣ କୋଦାଳ ଆଣିବ? ଆଗ ସାଙ୍ଗେ ସାଙ୍ଗେ ଆଣିକି ଦେବି। ଭଲଟା ଦେଖିକି ଆଣ। ଏଇ ଗୋଟିକ ନିଅ। ଚାରିଟା ଭଲ ନା? ଏଇ ଗୋଟିକ ନିଅ। ଚାରିଟା ଠିକ୍ ନୁହଁ? କେଜି ଓଜନ କେଜି ଭଳିଆ ହୁଅନ୍ତି ବହୁତ ଓଜନ। ହଁ ଇଏ ଯେତେ ଓଜନ ହେବ ସେତେ ଭଲ ନା। ବେଶୀ ଓଜନ ହେଲେ ହାଣିବାକୁ ଅସୁବିଧା ନା। ମୋର କ'ଣ ନାହିଁ କୋଦାଳ କି? ଆଉ ତାହେଲେ ଆଉ ଟିକେ ୱେଟ୍ କମ୍ ବାଲା ନିଅ। ଟିକେ ଆଉ ୱେଟ୍ କମ୍ ଦେଉନ ଏଇ ଚାରିଟା ନା ଆସିବନି। 1400 ଲଟ କମ୍ ଆସିବ। ଇଏ କେତେ 1400? 1600 ଏଇଟା ଇଏ ବି ସେ 1400 ଆଉ ବଡ଼ ହେବ 1600। ଇଏ ଟିକେ ହାଲକା ଅଛି ଦେଖିଲ। ହାଲକା ହେଲେ କମ୍ ଅଛି। ଇଏ ଲୁହା ଇଏ ଲୁହା ଭିତରେ ଫରକ ଆସିବ। ସେ ଟାଟାରେ ନେଇଯାଉ ସେଇ ଗୋଟେ ଭଲ। ଏ ତ ଗୋଟାଏ ପୋଷା। କେତେ? 240 କି 30 ଟଙ୍କା। କୋଦାଳଟା ଦେଖେଇଲ। ଯେତିକି ହେଇଥିବ ଏତେ ପଇସା କ'ଣ କହିବେ? ଆଗର ୱେଟ୍ ହିସାବରେ ଥବ ବୋଧେ ଆଉ। 10 ଟଙ୍କା 15 ଟଙ୍କା। କୋଦାଳ କିଣା ହେଇପାରିଲାନି। କୋଦାଳ କିଣା ପାଇଁ କି ଗୋଟେ ଭଲ କୋଦାଳ ନହେଲେ ବାପା ହେଇପାରିବନି। ଆଉ ଗୋଟେ ଯାଉଛୁ ଆଉ ଗୋଟେ କୋଦାଳ କିଣିବାକୁ। ଦେଖୁଛି ଆଉ ଗୋଟେ ହାର୍ଡ଼ୱେର୍ ଦୋକାନ କେମିତିଆ ସାଇଜ୍ କୋଦାଳ ରଖିଛି କ'ଣ। ଛୋଟ କୋଦାଳ ଦରକାର ହଣା କୁଟା କରିବା ପାଇଁ ହିଡ଼ ଫିଡ଼ କତି ପାଇଁ। ଛୋଟ କୋଦାଳ ଟିକେ ହେଲେ କାମ କରିବା ପାଇଁ ସୁବିଧା। ବଡ଼ କୋଦାଳ ଓଜନ ହେଉଛି କାମ କରି ଉଠେଇ ପକେଇଲା ବେଳକୁ କଷ୍ଟ ଲାଗୁଛି। ତାପରେ ବଡ଼ କୋଦାଳ କାମ ଅଲଗା ଛୋଟ କୋଦାଳ କାମ ଅଲଗା। ସବୁ କୋଦାଳର ସାଙ୍ଗ ମାନେ ବଡ଼ମାନେ ଅଛନ୍ତି ସାନ ମାନଙ୍କୁ ନେବା ଆଉ। ହଉ ନେଇକି ଚାଲ। ଏଇଠି ଛୋଟ କୋଦାଳ ଭାଇ ଦେଖୁଛ? यही ठीक है। ये सही साइज बा 10 केजी केजी केटी आर्गो कौन टाटा टाटा 1400 लगा। ये पूरा हल्का चौड़ा भी हो सी भल ना हाणिया पे ये चौड़ा रे कौन भल हाणी हो चौड़ा
ଚଉଡ଼ାରେ ଜିନିଷପତ୍ର ଉଠାଇବା ପାଇଁ ଆଣିବା ପାଇଁ ମାଟି ଆଣିବାକୁ ଇଏ ଠିକ୍ ହେବ ମାର୍କେଟ ହୀରା ଫିରା କତି କରିବା କଥା ନା କ'ଣ ହୀରା ଆଉ ସମୟ ଅଛି କତି କରିବ କେତେ ସମୟ ଲାଗିବ କେତେ ଅଛି ଏଇଟା नहीं छाइल ना जीव आलू लेली ना ଆଉ କିଛି ନାହିଁ ଆଳୁ 2 କିଲୋ ପାଇଁ ଦରକାର ଥିଲା ଏତିକି ଆଉ କିଛି ନେବନି ତୁ କ'ଣ ଆଇଲୁ କ'ଣ ମୁଁ କ'ଣ କଣ ନେଲା ଆଉ କିଣୁନୁ କ'ଣ କିଣିବୁ ତୁ ମୁଁ କହିଲି ବାଇଗଣ ଏଇଟା 40 ଟଙ୍କା ବିକା ହେଉଛି ଏଇଟା 20 ଟଙ୍କା ଏହାକୁ 30 ଟଙ୍କା କରୁନ ବାପା 35 ଟଙ୍କା ମାନେ ବେପାର ଦେନି ତମକୁ ସେ 35 ଟଙ୍କା ହେବନି 29 ଟଙ୍କା ଦେବି ନାଇଁ ବା 30 ଟଙ୍କା ଗୋଟେ କର 35 ଟଙ୍କା ସିଧା ମାନେ ତମକୁ କୁହାଉଛି ବେପାର 35 ତମକୁ ଆଉ ଭେଣ୍ଡି କେ ରେଟ୍ 30 ଟଙ୍କା ଭେଣ୍ଡି ଦେଉନ 500 ଭେଣ୍ଡି ଦେ ବାଇଗଣ ଥାଉ ବେପାର ପାଇବନି ମୁଁ କ'ଣ ଖାଇପାରିବ ମୋତେ ପଇସା ରେଟ୍ ଅଧିକା କରନ୍ତୁ ଆଉ ନା କିଣା ରେଟ୍ ମୋର ଅଧା କେ ଦରକାର 5 ଦେଇନା ନା 15 ଟଙ୍କା ଦେଇନା ଟିକେ କମେଇ ଦିଅ 15 ଟଙ୍କା ତ ଛିଣ୍ଡି ଯିବ ଆଉ 20 ଟଙ୍କା ଦେବ ମୁଁ ତମକୁ କୋଟା ହଉନି 600 କରୁଛି ମାନେ କମ୍ କରିକି ପଜା ହବ ବେଣ୍ଟ ହବ ତାର ଦାଢ଼ ହବ ଦାଢ଼ ହେଲେ ହଣା ହବ ବିଲଟି ସବୁ ହଣା ହେବ ବିଲ ବାଡ଼ି ସବୁ ହଣା ହବ ଏଇଟା ଦାଢ଼ ହବ ଦାଢ଼ର ପ୍ରୋସେସଟା ଆମେ ମଉସାଙ୍କଠୁ ଦେଖିବା ଆଉ देखी रेडी तो माटी पोषी देल एक नंबर दाढ़ हाँ बस